ଭାବୁଛି ବାପାଙ୍କ ଶ୍ରାଦ୍ଧ ପରେ ପରେ ପ୍ରସ୍ତାବ ଗୋଟେ ଖୋଜିବା କାହିଁକି ନା କେତେ ଦିନ ଆଉ ବାଡୁଅ ରହିବା ମୋ କଥା ବୁଝିପାରୁଛୁ ନା ନାଇଁ ଇରେ ଆମେ ପୁଣି ଦିନେ ନା ଦିନେ ବାହା ହବା ନା ନାଇଁ ନା ନାଇଁ ଆମେ ଏମିତି ପଲିଥିନ ବାନ୍ଧି ବୁଲଥିବା ବାରିକୁ ଦାଣ୍ଡ ଧମକ ଇରେ ଧମକ କିଏ କାହିଁ କାହାକୁ ଦବ ମ ଆମ ଦେହରୁ କଣ ଜିନିଷ ସରି ଯାଇଛି ନା ନାଇଁ ଆମକୁ ଅଭାବ ହବ ମ ଇରେ କଥାରେ ନାଇଁ ଶାଳ ଶାଗୁଆନ ଖତ ଖାଉଛି ଇଏ ଅମରି ବୁଦାଙ୍କୁ କିଏ ପରିସ୍ରା କରୁଛି ଆମ ବିନା ଦୁନିଆକୁ ଭାବ ତ ଥରେ ଆରେ ଭାବିବୁ କଣ ଆମେ ଜାଣିଛୁ ତମେ ଆମକୁ ଆଉ ଦବ ନାହିଁ ଆଧିରେ ଟିକେ କିଛି ଲଗେଇକି କହ ନହେଲେ ଜିନିଷଟା ଭାରି ଖରାପ ଶୁଭୁଛି ଯେମିତି ମନ ଟିକେ ଲଗେଇକି କହ ନହେଲେ ଭଲ ପାଇବା ନହେଲେ ପ୍ରେମ ଟିକେ ଲଗେଇକି କହ ନହେଲେ ସେଣ୍ଟେନ୍ସଟା ଭାରି ଖରାପ ଶୁଭୁଛି ଏତେ ନନା କାହିଁ ଅର୍ଥ ବୁଝୁଛୁ କହୁନୁ ତୁ ଗୋଟାଇ ଅର୍ଥ ବୁଝୁନୁ ଗୋଟେ ଅର୍ଥ କଣ अरे जैसे बच्चों को सेहत के लिए जरूरत है माँ का दूध वैसे बच्चों की बाप की सेहत के लिए जरूरत है माँ की लिमड़ा ବୁଝିଗଲି କି ଚିନ୍ତା ଦାଦା ରେ ତୋର ଆରେ ସେ ନନା ଆମ ଝିଅଟାକୁ ନେଇ କୁଆଡେ ଗଲା ପେଲୁଥିବ ମାନେ ମାନେ ସ୍କୁଟିଟା ନା ବୁଝିପାରୁଛ ତ ସ୍କୁଟିଟା ଉଠାଣିଆ ରାସ୍ତା ପଡି ଯାଉଛି ଆଉ କେମିତି ସ୍କୁଟିଟାରେ ଭିଡିକି ଆସୁଥିବେ ସେଇ ପେଲାପେଲି ହେଇକି ଆସୁଥିବେ ଆଉ କଣ ନନା ଆମ ଶାଳୀ କଣ ଆପଣଙ୍କ ଥାଳିରେ ବାଢି ଦେଇଛି ପୁରା ବାଢି ଦେଇଛି ସେ କଥା କଣ କହିଲ ତମେ ଯୋଉ ପଥର ମୁଣ୍ଡଟା ମତେ ଦେଲ ମୁଁ କହିଲାକୁ ଘାଣ୍ଟ ନ କଲେ ବାଗ ଲାଗିବ ମୁଁ ଦେଖିଲି ଘାଣ୍ଟଟା ଟେଷ୍ଟ ତେଣୁ କରି ଯେହେତୁ ବାହାଘରଟା ହବ ଘାଣ୍ଟ କରିଦେଲି ଆଉ ମଥା ଟିକେ ଖଟା ଦେଇକି ନିଜର କରିଦେଲି ଆଉ କଣ ବଢିଆ ଲାଗିଲା ହେଲେ ନନା ଆମ ଶ୍ରାଦ୍ଧ ଓ ଆମ ଶ୍ରାଦ୍ଧ ଶ୍ରାଦ୍ଧ ଆସନ୍ତା ପଞ୍ଚୁକର ହବ ପଞ୍ଚମ ଶ୍ରାଦ୍ଧ ଆସିଲେ ସାନରେ ଆଉ ମିଳିବନି ଆମକୁ ମୁଣ୍ଡ ଲାଞ୍ଜ ଆଜିଠୁ ଆମେ ବାଞ୍ଝ